ବାଲେଶ୍ୱର ପୌରପରିଷଦ ଏବଂ ଜିଲ୍ଲା ମହିଳା ଆରୋଗ୍ୟ ସମିତି ପକ୍ଷରୁ ମିଳିମିଳା ଓ ଜର୍ମାନ ମିଳିମିଳା ଟିକାକରଣ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ସହରର ମାନସିଂ ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ବରିଷ୍ଠ ସଦସ୍ୟ ବି ଉଦୟ କୁମାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଇସିପି ଇଣ୍ଡଷ୍ଟ୍ରିଜ୍ର ପରିଚାଳନା ନିର୍ଦ୍ଦେଶକ ଗିରିଜା ମିଶ୍ର ଉଦ୍ଘାଟକ ଭାବେ ଯୋଗ ଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣ ବିଭାଗ ମୁଖ୍ୟ ବଳରାମ ପାଢ଼ୀ, ସାମ୍ବାଦିକ ବିପ୍ଳବ ମହାନ୍ତି, ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସୀମାରେ ରହି ଦେଶ ସୁରକ୍ଷା ପ୍ରଦାନ କରୁଥିବା ସୈନିକ ଏବଂ ଦେଶବାସୀଙ୍କୁ ଆହାର ଯୋଗାଉଥିବା କୃଷକମାନଙ୍କୁ ଆଜିର ଯୁବପିଢ଼ି ସମ୍ମାନ ଦେବା ଉଚିତ ବୋଲି ଅତିଥିମାନେ କହିଥିଲେ। ଛୋଟ ଛୋଟ ଛୁଆକୁ ନେଇକି, କାରଣ ଆମର ଦେଶ ସ୍ୱାଧୀନ କ'ଣ ପାଇଁ ହେଇଛି, ତାର ମୋଟିଭ୍ କ'ଣ, ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇଛନ୍ତି କି ନାହିଁ, ନା ପରାଧୀନ ଅଛନ୍ତି, ସବୁ ବିଷୟରେ ପିଲା ଜାଣିବା ଦରକାର। ସେଲାଗି ମୁଁ ପଦେ କଥା କହିବି, 1947 ଅଗଷ୍ଟ 15 ଯେତେବେଳେ ଦେଶ ସ୍ୱାଧୀନ ହେଲା, ଆମର ପୂଜ୍ୟ ପିତା ଦେଶର ପିତା ମହାତ୍ମା ଗାନ୍ଧୀଙ୍କର ଅବଦାନ ବହୁତ, କାରଣ ତାଙ୍କ ପାଇଁ ଦେଶ ସ୍ୱାଧୀନ ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଜିନିଷ କହିବେ, ଆମେ ସ୍ୱାଧୀନ ହେଇନାହାନ୍ତି, ସେଇ ପରାଧୀନ ହେଇକି ଅଛନ୍ତି, ସ୍ୱାଧୀନ ହେଇନାହାନ୍ତି, ଆମର ସ୍ୱାଧୀନ ଆସିନି। କାରଣ ଆପଣ ଦେଖନ୍ତୁ ନିଜେ, ଯାହା ବି ଆମେ ବର୍ତ୍ତମାନ ଅଛନ୍ତି, ସେଇ ଆଡପ୍ଟ କରୁଛନ୍ତି ସେଇ ଆପଣଙ୍କର ଯେଉଁ ଥିଲା ଇଂରେଜ ସରକାରଙ୍କ ଯେଉଁ ଶାସନ ଚାଲିଥିଲା, ସେଇ ଜିନିଷ ଆମେ ଆଡପ୍ଟ କରୁଛନ୍ତି, ସ୍ୱଦେଶୀ ଆଡପ୍ଟ କରୁନାହାନ୍ତି। ଏହା ସହିତ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କେବଳ ଅର୍ଥ ରୋଜଗାର ସର୍ବସ୍ୱ ନ ହୋଇ ଦେଶ ମାତୃକାର ସେବାରେ ନିୟୋଜିତ ହେବାରେ ହିଁ ଜୀବନର ସାର୍ଥକତା ରହିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଭାଷାକୁ ଭୁଲି ଗଲେ, ଓଡ଼ିଆ ଭାଷା ପ୍ରତି ଲୟାଲ କେବଳ ମାନେ ବି ଲୟାଲ ପ୍ରତି ଲୟାଲ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଭାଷା ପ୍ରତି ଆଦର ରଖନ୍ତୁ, ସେଇଠି ମଧ୍ୟ ମୁଁ କହିବି ଆପଣଙ୍କର ସମସ୍ତଙ୍କୁ। ଆଉ ଯେତେ ଭାଷା ପଠାଉଛ, ହିନ୍ଦୀ ଇଂଲିଶ ବେଙ୍ଗଲୀ ଶିଖିବାର ଅସୁବିଧା ନାହିଁ, ସବୁ ଶିଖ, ନ ଶିଖିଲେ ଆମେ ଉନ୍ନତି କରିପାରିବା। ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ଆଗ ନିଜ ଭାଷା ମହତ୍ତ୍ୱ ରଖ। ପିଲାମାନଙ୍କୁ ଯାହା କରିବେ କରନ୍ତୁ, ଡାକ୍ତର କରନ୍ତୁ, ଇଞ୍ଜିନିୟର କରନ୍ତୁ, IAS ଅଫିସର କରନ୍ତୁ, ନେତା କରନ୍ତୁ, ଯାହା କେମିତି କରନ୍ତୁ, ଶିଳ୍ପଦ୍ୟୋଗୀ କରନ୍ତୁ, ଯାହା କେମିତି କରନ୍ତୁ, ପଛରେ ତାଙ୍କ ନିଜ ଦେଶାତ୍ମକ ସୃଷ୍ଟି କରନ୍ତୁ, ଆମ ଇତିହାସ ସେମାନେ ଜାଣନ୍ତୁ, ଏବଂ ସେମାନେ ଦେଶ ପ୍ରତି ତାଙ୍କର ମମତା ରହୁ। ଆମ ଦେଶ କ'ଣ, ଆମ ଜାତି କ'ଣ, ଆମେ କ'ଣ ଚାହୁଁଛୁ, ଭାରତ କ'ଣ, ଭାରତ ସେମାନେ ଆଉ ଦେଶ ପ୍ରତି ତାଙ୍କର ସମ୍ମାନ କରୁ, ଦେଶ ପ୍ରତି ତାଙ୍କର ଆଦର କରୁ। ଦେଶ ସୁରକ୍ଷା ପାଇଁ ଜୀବନକୁ ପ୍ରତିଟି ମୁହୂର୍ତ୍ତରେ ବାଜି ଲଗାଉଥିବା ଭାରତୀୟ ସୈନ୍ୟଙ୍କ ପ୍ରତି ସମସ୍ତଙ୍କ ସମ୍ମାନ ରହୁ ବୋଲି ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ଅର୍ଦ୍ଧେନ୍ଦୁ ଶେଖର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶିଷ ସାହୁ, ଲକ୍ଷ୍ମୀକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଜୁନିୟର ଏବଂ ସିନିୟର ବିଭାଗରେ ଫେନ୍ସି ଡ୍ରେସ୍, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ବକ୍ତୃତା ଏବଂ ପ୍ରବନ୍ଧ ପ୍ରଭୃତି ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରାଯାଇଥିଲା। ଛାତି ଫାଡ଼ ସକତି ହେ, ଇସିଲିଏ ମେରା ସବ ଲୋଗୋ ସେ ଏକ ନିବେଦନ।